ରାସ୍ତା ଯାକ ପିଚୁ ଉଠି ଫାଟିଗଲାନ, ପୁରା ବେହାଲ ହେଇଯାଇଛେ ରାସ୍ତାର ଅବସ୍ଥା। ଅବସ୍ଥା ଏନ୍ତା ହେଲାନ ଯେ ଲୁକେ ଯିବା ଆସ୍ବାକେ ଡରୁଛନ୍। ଇଟା ହେଉଛେ କଣ୍ଟାମାଲ ତେଲ ନଦୀ ସେତୁ ପାଖର ଅବସ୍ଥା। ତର୍ଭା ଅଞ୍ଚଳରୁ କଣ୍ଟାମାଲକେ ସଂଯୋଗ କରବାର ଲାଗି କିଛି ଦିନ ତଳେ ବନା ହେଇଛେ ଆପ୍ରୋଚ୍ ରୋଡ। ଛଅ ମାସ ତଳେ ମୁଖ୍ୟମନ୍ତ୍ରୀ ସେତୁର ଉଦ୍ଘାଟନ କରିଥିବା ବେଲକେ ଏବେ ବି ଆପ୍ରୋଚ୍ ରୋଡ଼ର କାମ ନାହିଁ ସର୍ବା। ପ୍ରଶାସନର ଅବହେଳା ଆରୁ ଏ ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ ଆମର ଯେନ୍ ଆପ୍ରୋଚ୍ ରୋଡ଼ ପୁରା ଭାଙ୍ଗି ଯାଇଛେ। ଏ ରୋଡ଼ ଉପରେ ଯିବାର ଲାଗି ଆମକୁ ବହୁତ ଖରାପ ଲାଗୁଛେ କି କେତେବେଳେ ଗାଡ଼ି ଯାଇକରି ଗାଡ଼ି ଏକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ରୋଡ଼ ଦେଖୁନ୍ ବାଉଁସେ ଡେଗା କରିଦେଇଛନ୍, କିନ୍ତୁ ରାସ୍ତା ଭାଙ୍ଗିଗଲାନ, ପିଚିଂ ବି ଠିକ୍ ନାଇଁ ହେବାର। ଏଥିର୍ଲାଗି ଆମେ ପ୍ରଶାସନକୁ ଦାବି କରୁଛୁ ଯେ ରାସ୍ତାଟାକୁ ଜଲ୍ଦି ମରାମତି କଲେ ଆମେ ବହୁତ ଖୁସି ହେତୁ। ଖାଲ ଖମା ଠିକ୍ ନିମ୍ନମାନର କାମ ଯୋଗୁଁ ପିଚୁ ଉଠି ଯାଉଛେ, ତ କେନେ ଖାଲ ହେଇଛେ ଯା ଏ ରାସ୍ତାରେ ଯିବା ଆସିବା କରିବା ସମୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛେ। ତେଣୁ ତୁରନ୍ତ ଏ ରାସ୍ତାକୁ ଉନ୍ନତମାନ ରାସ୍ତା କରିବାର ସହିତ ଅସମ୍ପୂର୍ଣ୍ଣ ଥିବା କାମକୁ ସମ୍ପୂର୍ଣ୍ଣ କରାଯାଉ। ଏ ରାସ୍ତାରେ ଆମର କଣ୍ଟାମାଳ ବ୍ଲକ ଅଞ୍ଚଳର 40,000ରୁ ଉର୍ଦ୍ଧ ଲୋକେ ଯିବା ଆଇବାର ସୁବିଧା ପାଉଛନ୍, କିନ୍ତୁ ରାସ୍ତା ଯଦି ଖରାପ ହେଇଯିବା ତାହେଲେ ଲୋକେ ହଇରାଣ ହେବେ ହିଁ ହେବେ। 15 କୋଟି ଟଙ୍କାର ବ୍ରିଜ କାମ ଗଲା 10 ବରଷ ଉତାରୁ ବି ଅଧାଖଣେ ଅବସ୍ଥାନେ। ସେନ୍ତା 7 କୋଟି ଟଙ୍କାର ଖର୍ଚ୍ଚାତି ସେତୁ ସଂଯୋଗ ଲାଗି ରାସ୍ତା ନିର୍ମାଣ କରାଯାଇଛେ। ଏବେ ତକ ବି ବନା ହେଉଥିବା ଆପ୍ରୋଚ୍ ରୋଡ଼ର ଜମି ଅଧିଗ୍ରହଣ କାମ ଶେଷ ନାଇଁ ହେବା। ସିଆଡ଼େ ଦୁର୍ନୀତିଖୋର ଅଧିକାରୀ ଆରୁ ଦୂରଦୃଷ୍ଟିର ଅଭାବ ଲାଗି ଗଡ଼ୱାଲ ଭାଙ୍ଗବାର ସାଙ୍ଗେ ରାସ୍ତାଯାକ ବିରାଟ ଫାଟ ଦେଖାଯାଉଛେ। ଏ କାମ ଉପରେ ବୁଦ୍ଧିଜୀବୀ ତଦନ୍ତ ଦାବି କରିଥିବା ବେଲକେ ସିଆଡ଼େ ଜଲ୍ଦି ତାର ତଦନ୍ତ କରାଯିବା ବୋଲି କହିଛନ୍ତି ଜିଲ୍ଲାପାଳ। ତାପରେ ତାକୁ ତଦନ୍ତ କରିବା, ତାପରେ ନିଶ୍ଚିତ ଭାବରେ ଇନକ୍ୱାରି କରିକି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ୍ଟ୍ରାକ୍ଟର ଉପରେ ଆଗରୁ ଆମର ଏଇ ଲୋକାଲ ଲୋକମାନେ ବହୁତ ଆନ୍ଦୋଳନ ବି କରିଥିଲେ ଆପ୍ରୋଚ୍ ଯେତେବେଳେ ନାହିଁ ହେଇଥାଇ। ଇଛେନ୍ ଯେନ୍ ଅବସ୍ଥା ଅଛେ, ଇଛେନ୍ ଆପଣମାନେ ତ ଭଲକରି ଗାଡ଼ିଟେ ନେଇକରି ଯାଇ ନାଇଁ ପାରନ୍, ଇଭେନ୍ ଆପଣ ବାଇକ୍ରେ ଯିବା ଲାଗି ବି ଆପଣମାନଙ୍କୁ ଅସୁବିଧା ଅଛେ। ତ ଆପ୍ରୋଚ୍ ଇଠା ଆଉ ମୋର ପାଖରେ ବି ଖବର ଅଛେ ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ନାହିଁ ହେଇକରି ବି କାମ ସମ୍ପୂର୍ଣ୍ଣ ନାହିଁ ହେଇକରି ତରବରିଆ ଭାବରେ ସେମାନେ ଏଇଟାକୁ ଇନଗ୍ରେସନ୍ କରିଦେଇଛନ୍। ଏ ରାସ୍ତାର ମରାମତି କେବେ ହେଉଛେ, କେବେ ହେବା ରାସ୍ତା ଲାଗି ଜମି ଅଧିଗ୍ରହଣ? ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ତ ଜିଲ୍ଲାପାଳଙ୍କର ତଦନ୍ତ ଲାଗି ଆରୁ କେତେ ସମୟ ଲାଗ୍ବା? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।